आज ब्रेकफास्ट रे ब्रेड जाम। गुड मॉर्निंग, आसतु समस्ते ब्रेकफास्ट करिवा। हाय, गुड मॉर्निंग, नमस्कार, जय जगन्नाथ। आपण मैंने केमी अच्छा? मुझे तो बहुत भल रही। आशा करूँ आपण मैंने भल रखिए। आसतु ब्रेकफास्ट करवा। ब्रेड भजा। भाकुर माछ मंजी भजा। एठी भाकुर माछ रंधा हवा थुआई लुण हलदी गोलिकी आउपटे मंजी भजा होचे। ये देखो आलू भाजी हो गला। बर्तमान आपको काढ़ीदे धरलु साइड के मोबाइल टा तू हाथ तो सही रखी दे। आवाने ये भात हो गला। मंजी भजा माछ तरकारी आलू भाजिकी रखी। सका ब्रेकफास्ट करने को आलू भेंडी भाजी थी। आठ माछ भाजुची माछ तरकारी कर। देखो माछ भजा हो सारी। बर्तमान आम माछ तरकारी करने स्टार्ट करवा। कड़े तेल अल्प देवे, पियाज ऐड करेंगे। पियाजटा टी ब्राउन कलर है पर्यटन टी छाड़ देखो। पियाजटा बर्तमान ब्राउन कलर हो मसला ऐड करदे। मुझे मसला यूज करी सोरिष 5 ରୁ 7 गला रसुण, कंचा लंका 4टा, अदा खंडटे। हम ए लुण ऐड करदे। एटा सोरिष मसलाटा तो से टिके बेसी समय कषिबेनि, टिके पितालिया हो बेसी समय कषिले। हम से टिके धनिया पाउडर,
ଲଙ୍କା ଗୁଣ୍ଡ ଟିକେ ଆପଣ ରାଗ ଅନୁସାରେ ପକାଇବେ, କେମିତି ରାଗ ଖାଉଛନ୍ତି ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଟିକେ ସମୟ ମସଲାଟାକୁ କଷିଦେବେ। କାଶ୍ମୀରୀ ଚିଲ୍ଲିର କଲର୍ଟା ଦେଖନ୍ତୁ କେମିତି ଦିଶୁଛି। ଟିକେ ପାଣି ଦେଇ ଏଟାକୁ କଷିବା, କାହିଁକିନା ମସଲାଟା କରେଇରେ ଲାଗିଗଲେ ପିତା ଲାଗିବ, ତରକାରୀଟା ଟିକେ ପିତାଳିଆ ଲାଗିବ। ଏଠି ଏବେ ଆମେ ଟମାଟୋ ଆଡ଼୍ କରିଦେବା। ଟମାଟୋଟା ମସଲା ସହିତ ମିଶିଲା ପର୍ଯ୍ୟନ୍ତ ତାକୁ ଟିକେ କଷିବା। ଏଥିରେ ବର୍ତ୍ତମାନ ମୁଁ ଟିକେ ପୋଇ ପତ୍ର ଆଡ଼୍ କଲି ଆଉ ଆଳୁ ଟିକେ ପକେଇକି ସେଟାକୁ କଷୁଛି। ଦେଖନ୍ତୁ ବର୍ତ୍ତମାନ ଆଳୁ ସିଝିଗଲାଣି। ଆମେ ଏଥିରେ ମାଛ ଆଡ଼୍ କରିଦେବା। ଦେଖନ୍ତୁ ତରକାରୀ ପୁରା ଏବେ ହେଇଗଲା। ଏବେ ଆମେ ଜାଳ ବନ୍ଦ କରିଦେବା, ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ ଆଜିର ରୋଷେଇ ହେଇଗଲାଣି। ଆମେ ବର୍ତ୍ତମାନ ଖାଇବାକୁ ଯାଉଛୁ। ଏଇଟା ମାଛ ମଞ୍ଜି ଭଜା, ଆଳୁ ଭେଣ୍ଡି ଭଜା, ଦେଖନ୍ତୁ ମାଛ ତରକାରୀ, ମାଛ ପୋଇ ପତ୍ର ବେସର ହେଇଛି, ଆଉ ଏଇଟା ମାଛ ମୁଣ୍ଡ ମହୁର, ଭାକୁର ମାଛ ମୁଣ୍ଡ ମହୁର, ଆଉ ଏଇଟା ଆଳୁ ସିଝା ଭାତ। ହାଏ, ଗୁଡ୍ ମର୍ଣ୍ଣିଂ। ଆମ ଚ୍ୟାନେଲକୁ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହାଏ ଫ୍ରେଣ୍ଡସ୍, ଏବେ ଆମର ଖାଇବା ପିଇବା ସରିଗଲା। ମୁଁ ଆପଣମାନଙ୍କ ସହିତ ଯେଉଁ ମାଛ ତରକାରୀର ରେସିପିଟା ସେୟାର କରିଛି, ସେଇଟା ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଦେଖିବେ ସେଇଟା କେତେ ଟେଷ୍ଟି ଲାଗୁଛି। ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।